ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଅଲିଉଡ୍ ଗସିପକୁ। ଆଜି ଆମେ ଆପଣଙ୍କୁ ଜଣେଇବୁ ଏକ ଖୁସି ଖବର। ଅଲିଉଡ୍ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଅଲିଉଡ୍ର କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ ନିର୍ମାଣ ହେବାକୁ ଯାଉଛି ଏକ ନୂଆ ଓଡ଼ିଆ ଫିଲ୍ମ, ଯାହାର ନାଁ ରହିଛି ଚକ୍ ଡଷ୍ଟର ଆଉ ପ୍ରେମ। ଏହି ଫିଲ୍ମଟି 2015 ମସିହାରେ ରିଲିଜ ହୋଇଥିବା ସୁପରହିଟ୍ ଓଡ଼ିଆ ଫିଲ୍ମ ଗପ ହେଲେ ବି ସତର ଦ୍ୱିତୀୟ ଭାଗ। ଆପଣମାନେ ଏହି ଫିଲ୍ମଟିରେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ଲଭ୍ ରୋମାନ୍ସ ଦେଖିବା ସହ ଜବରଦସ୍ତ କମେଡ଼ି ଏବଂ ଆକ୍ସନ୍ ଦେଖିବାକୁ ପାଇବେ। ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ହୋମ୍ ପ୍ରଡକ୍ସନ୍ ବ୍ୟାନରରେ ଏହି ନୂଆ ଓଡ଼ିଆ ଫିଲ୍ମ ଚକ୍ ଡଷ୍ଟର ଆଉ ପ୍ରେମ ନିର୍ମାଣ ହେଉଛି। ଅନୁଭବ ମହାନ୍ତିଙ୍କ ନୂଆ ଓଡ଼ିଆ ଫିଲ୍ମ ରାବଣର ସୁଟିଂ ଶେଷ ହେବା ପରେ ଏହି ନୂଆ ଓଡ଼ିଆ ଫିଲ୍ମ ଚକ୍ ଡଷ୍ଟର ଆଉ ପ୍ରେମର ସୁଟିଂ ଆରମ୍ଭ କରାଯିବ। ଏହି ଫିଲ୍ମଟିରେ ବିଜୟ ମହାନ୍ତି, ମିହିର ଦାସ, ସିଦ୍ଧାନ୍ତ ମହାପାତ୍ର ଏବଂ ପ୍ରଜ୍ଞା ଅନେକ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ଅଭିନୟ କରୁଛନ୍ତି। ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିନୀତ ନୂଆ ଓଡ଼ିଆ ଫିଲ୍ମ ଚକ୍ ଡଷ୍ଟର ଆଉ ପ୍ରେମର ସଙ୍ଗୀତ ନିର୍ଦ୍ଦେଶନା ପ୍ରେମାନନ୍ଦ ଦେଉଥିବା ବେଳେ ଏହାକୁ ନିର୍ଦ୍ଦେଶନା ଦେଉଛନ୍ତି ସୁଧାକର ବସନ୍ତ। ଯାହା ଉଡ଼ା ଖବରରୁ ଜଣାପଡ଼ିଛି, ଏହି ଫିଲ୍ମଟି ଚଳିତ ବର୍ଷ ଅଲିଉଡ୍ର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଜନ୍ମଦିନରେ ସାରା ଓଡ଼ିଶାର ସିନେମା ହଲ୍ରେ ରିଲିଜ କରାଯିବ। ପାଖାପାଖି 3 ବର୍ଷ ପରେ ଅଲିଉଡ୍ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିନୀତ ନୂଆ ଓଡ଼ିଆ ଫିଲ୍ମ ଚକ୍ ଡଷ୍ଟର ଆଉ ପ୍ରେମକୁ ଆପଣମାନେ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହା ସହିତ ପ୍ରତିଦିନ ନୂଆ ନୂଆ ଓଡ଼ିଆ ଫିଲ୍ମ ବିଷୟରେ ଜାଣିବା ପାଇଁ ଆମର ଏହି ୟୁଟ୍ୟୁବ ଚ୍ୟାନେଲ ଅଲିଉଡ୍ ଗସିପକୁ ସବସ୍କ୍ରାଇବ କରନ୍ତୁ।